ସଙ୍ଗୀତ ଲହରୀ ତା ପାଇଁ ଆଜି ମୋ ଆଖିରୁ ନିଦ ହଜିଯାଇଛି। ସତରେ ଅନେକ ଝିଅଙ୍କ ସହିତ ଅନେକ ଥର ଅନେକ ସମ୍ପର୍କ ସୃଷ୍ଟି ହେଇଛି, ହେଲେ ପ୍ରଥମ ଦେଖା ପ୍ରଥମ ସ୍ପର୍ଶ ମୋତେ ପାଗଳ କରିଦେଇଛି। ମୁଁ ଆଜି ପାଲଟି ଯାଇଛି ପ୍ରେମର ସୌଦାଗର। ଓ ରାଧା, I love you, Radha. I love you.
समझे भीगोना प्रेम किसी समझे भीगोना प्रेम ଏମିତି କଣ ଦେଖୁଛ? ମୁଁ ଦେଖୁଛି ଇଞ୍ଜିନିୟର ପାଠପଢା ଛାଡି ଭାବୁ କମେଡି ସାରା ତମକୁ ବେଶ ଖାଲିଛି। ଆରେ ବାବା ତମ ପରି ଲାପଲେ ଗତିକି ଦେଖିଲେ ମୁଁ କଣ ଯେ କେହି ବି ଭାବୁ କମଣି ଯାଇପାରେ ମୋ ରୂପରେ ବର୍ଣ୍ଣନା କରିବା କିଛି ବି ଆବଶ୍ୟକତା ନାହିଁ। ଆଗେ କୁହ ତମ ଭାଇ କୋଉଦିନ ଆମ ବାହାଘର କରିଥାନ୍ତି ଆମ ଘରକୁ ଆସିବେ? ହଁ ଭାଇ ତ ରାଜି ଅଛନ୍ତି ହେଲେ ସେ ଟିକେ ବିଜି କରୁଛନ୍ତି ବିଜନେସ୍ କଥା ବୁଝୁ ବୁଝୁ ମୋ କଥା ସେ ଭୁଲି ଯାଆନ୍ତି ହେଲେ କଣ କରିବି ମୁଁ ବି ସେଇଥିପାଇଁ ଭାଇଙ୍କ ଉପରେ ଟିକେ ଡାକେ କୋଟି କୋଟି ଟଙ୍କାର ବିଜନେସ୍ ମୁମ୍ବାଇ ଛାଡ଼ି ଓଡ଼ିଶା ଆସିବା ପାଇଁ ସମୟ କାହିଁ ତାଙ୍କ ପାଖରେ ତାହେଲେ ମୁଁ ଭାବୁଛି ଆମେ ଦୁହେଁ କୋର୍ଟ ମ୍ୟାରେଜ୍ କରିଦେବା ତାହେଲେ ତ ବହୁତ ଭଲ ହେଲା। ତମ ଇଞ୍ଜିନିୟର ପାଠପଢା ବି ସରିଯାଇଥିବ ଆଉ ତମ ଭାଇକି ବି ସମୟ ମିଳିଯାଇଥିବ। ମୁଁ ଆଉ ଏତେ ଦିନ କଣ୍ଟ୍ରୋଲ କରିପାରିବିନି ପିଠି ମାନେ ଉମ୍ମା ସେଇଟା ପୁଣି କଣ? କିସ୍ ନା ବାପା ନା ସେଇଟା କୋଉ କିଣା ବଜାରର କିଣା ଦ୍ରବ୍ୟ ହେଇଛି ଯେ ତମେ ଯେତେବେଳେ ଚାହିଁବ ମୁଁ ତମକୁ ଦେଇଦେବି। ଆଜି କିନ୍ତୁ ମୁଁ ତମକୁ କେସ୍ ନ ଦେଇପାରେ ନା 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 ଏଠି ହଉଛି ଲେଡିସ୍ ହଷ୍ଟେଲ ଯଦି କେ ଦେଖି ନବ। अरे प्यार क्या तो डरना क्या सो आई विल किस यू प्रीति एने पठपड़ा ए सब चलछि नाही मु जदी सब कथा बाबू न कहछि तू तार मते चिनिमु ନାଇଁ ଭାଇ ମୁଁ ପ୍ରଭୁ ଭଲ ପାଏ। ଏଇଟା ତୁ ଭଲ ପାଉଛୁ ଭାଇ ତାଙ୍କର ବହୁତ ବଡ଼ ଲୋକ ଆଉ ତାଙ୍କ ଭାଇ ମୁମ୍ବାଇରେ ବିଜନେସ୍ ବି କରନ୍ତି। ବାহ ତୁ ଭାବିଛୁ ମତେ ଦିନରେ ଲଣ୍ଠନ ଦେଖେଇବ ମୁଁ ଦିନଟାକୁ ରାତି ବୋଲି ଭାବିନେବି ଚେହେରା ଦେଖିଲେ ଲାଗୁଛି ଏଇଟା କୋଉ ରିକ୍ସାବାଲାର ଭାଇ ନଟା ପୁଅ ହେଇଥିବ ଭାଇ ତୁ ଯା କହୁନା ଆଉ ସିଏ ଯଦି ରିକ୍ସା ବାଲାରେ ପୁଅ କି ଭାଇ ହେଇଥାନ୍ତେ ତାହେଲେ ଏତେ ବଡ଼ ଇଞ୍ଜିନିୟର କଲେଜରେ କ'ଣ ପାଠ ପଢି ପାରିଥାନ୍ତେ? ଦିଦି ଏ ଦୁନିଆରେ ଅନେକ ଲୋକ ଅଛନ୍ତି ମୂଳ ଲାଗି ରିକ୍ସା ଟାଣି ତାଙ୍କ ପୁଅ ଆଉ ତାଙ୍କ ଭାଇକି ବଡ଼ ବଡ଼ କଲେଜରେ ପାଠ ପଢ଼ଉଛନ୍ତି ରିଏଲି करेक्ट ब्रदर बट मो भाई रिक्शा वाला नुहति मो भाई पाखरे केते केते सर्पेंट मुंबई करना केते नामी नामी बिजनेस मैन हां हे तबो ए कथार अछि जहा न देखिबो दुई नय रे भरते नजिबो गुरु बच्चाने प्रति तोर काली जन्मदिन और सेति पई मामू ताको निज चॉइस रे तो पे एटा बढ़िया ड्रेस पिन जते देखिल देखिल केम भेज देखिल ठीक अछि तू एटा निजे बेडरूम में रखि दबो मु टिके बाहर को जाउछी मोर अर्जेंट काम अछि तू आसी तो घंटे रेस्ट नै निश्चित जबो ना तू जा भीतर को जा